ବାଇକ୍ ଅଛି, ହୋମ୍ ଥିଏଟର୍ ଅଛି, ପହଞ୍ଚିଗଲୁ କପିଳାସ ଠାରୁ 7 କିଲୋମିଟର ବାକି ଅଛି। ଏଇଟା ଆମର ଗୋଟେ ହିରୋ ଏଇଠି ଫଟୋ ଉଠଉଛି, ଫଟୋ ଚାଲିଛି, ଫଟୋ ସୁଟ୍ ଚାଲିଛି। ବାପା ଦେଖ ଦେଖ ଫଟୋ ସୁଟ୍ ଚାଲିଛି। ଏଇଟା ବଢ଼ିଆ ରାସ୍ତାଟେ, ଆଉ ଅଳ୍ପ ବାଟ 7 କିଲୋମିଟର ଅଛି, ପହଞ୍ଚିଗଲେ ଦେଖା ହବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କପିଳାସରେ। ଆସରେ କିଏ ଅଛ? ପହଞ୍ଚାଲୁ, ଏଇଠି ଯାଉଛୁ ଦେଖିବା। ଆଗରେ ଏଠି ତ ଗାଡ଼ି ପାର୍କିଂ ହେଇଗଲା, ଆଗରେ ହେଲମେଟ ଜୋତା ରଖିକି ମନ୍ଦିର ଭିତରୁ ଯିବୁ ଦର୍ଶନ ପାଇଁ। ଆଉ କେତେ ବହୁତ ହାଇଟ୍ର ହବ ନା? ତଥା 1.5 କିଲୋମିଟର ଉପରେ ଏଇଟା ହବ। ହେଲମେଟ ବ୍ୟାଗ ପତ୍ର ସବୁ ରହିଗଲା, ଏବେ ଆଗକୁ ଯିବା। ଟିକେଟ ଜୋତା ନା ହେଇଗଲା। ଏଇଟା ହେଲା କପିଳାସ। କପିଳାସ ମନ୍ଦିର ବହୁତ ଏଠି ଗୋଡ଼ ଧୋଇବା, ଏଇଟା ଗୋଡ଼ ଧୋଇକି ଉପରେ ସେଇଟା ପାଚ ଅଛି। ଏଠି ପୁରା ମାଙ୍କଡ଼ ପ୍ରତି ସାବଧାନ, କାହିଁକିନା ମାଙ୍କଡ଼ ଯେଉଁଭଳିଆ ହେଉଛନ୍ତି ନା, କେତେବେଳେ କ'ଣ ନେଇକି ପଳେଇବା ଠିକ୍ ହେବା ନାହିଁ। ଭୋଗ ଦୋକାନ, ଚନ୍ଦ୍ରଶେଖର ଜୀଙ୍କର ଭୋଗ ଦୋକାନ। ମନ୍ଦିରର ବେଡ଼ା, ମନ୍ଦିର ବେଡ଼ା। ଏଇଟା ମାଙ୍କଡ଼ ମାନଙ୍କରେ ବହୁତ ସାବଧାନ, ନହେଲେ କେତେବେଳେ କ'ଣ ମାଙ୍କଡ଼ ନେଇକି ପଳାଉଛନ୍ତି ଠିକ୍ ଠିକ୍ ନା। ମୋବାଇଲ ବି କେତେବେଳେ ଛଡ଼େଇକି ନେଇଯିବେ ଠିକ୍। ଏଇଠି ଯାଉଛୁ ଆମେ ଠାକୁରଙ୍କର ଦର୍ଶନ କରିବା ପାଇଁ, ଏଇଠି ଲାଇନ୍ ଦେବୁ, ଲାଇନ୍ ଦେଇକି ଆସିଲେ ଏଇଟା ଅତିକ୍ରମ କରିବା, ବୁଲିବା, ଦେଖ କେତେ ଭିଡ଼, ବହୁତ ଭିଡ଼ ଏଇଟା ଅଛି। ଦୀପ ଲଗେଇଦେଲୁ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଏଠି ଲାଇନ୍ ଦେଇଛୁ। ବର୍ତ୍ତମାନ ଏଠି ଲାଇନ୍ ଦେବାକୁ ପଡ଼ିବ, ଠାକୁରଙ୍କ ଦର୍ଶନ ପାଇଁ ଅଳ୍ପ ଲାଇନ୍ ଅଛି, ଅଳ୍ପ ଲାଇନ୍ ଅଛି। ଯଦି ଦର୍ଶନ ହେଇଯିବ, ଭିତରକୁ ତ ମୋବାଇଲ୍ ଆଲୋ ନାହିଁ, ଏଇଠି ଆମେ ଭିତରକୁ ଗଲେ ଦର୍ଶନ କରିକି ଆସିଲା ପରେ ଯାହା ବେଡ଼ା ଆପଣଙ୍କୁ ବୁଲେଇବୁ, ଦେଖେଇବୁ ଆଉ। କ'ଣ କହୁଛ ସାର୍? ଠିକ୍ ଅଛି, ଠିକ୍ ଅଛି। ମାଙ୍କଡ଼ ପ୍ରତି ସାବଧାନ ହେଇ ମାଙ୍କଡ଼ ଗୋଟେ ଆସିଲା, ତୁମେ ମୋତେ ଫସେଇଦେଲ, ମୋତେ ଭୋଗ ଦେଇଦେବ। ଭାଇ ତୁ ତ ବ୍ୟାଗରେ ବ୍ୟାଗ ଭିତରେ ପଡ଼ି ଦେଇଛ ବାହାରେ Thank you.
କଣ ମାନେ କେତେ 5 କଣ ତା 1352 ନମ୍ବର ହବ ତ ଆଉ ଏଇଟା 1300 ନମ୍ବର ଏଇଟା 1300 ନମ୍ବର ଏଇଟା କେତେ 5 1250 1350 1351 1352 5 ହେଇଗଲା ଆମର ଠାକୁରଙ୍କର ଦର୍ଶନ ସରିଗଲା ଏବେ ଆମେ ଗୋଟେ ଯାଉଛୁ ଦେବସଭା ବୋଲି ଗୋଟେ ଜାଗା ଅଛି ଏ ପିଲାଟି ଆମକୁ କହିଲା ଦେବତାମାନଙ୍କର କ'ଣ ସେଠି ମିଟିଂ ବସେ ସଭା ବସେ ଆଉ ସେଠି ଆମେ ଗଲେ ଦେଖା ହେବ କେଉଁଠି କ'ଣ ପାହାଚ ସବୁ ମିଶିଲେ 1352 ତମେ ଖାଲି କହୁଛ ତଳୁ ଆସିଲ 1352 ସୀତାଙ୍କର ଏନ୍ତୁଡ଼ି ଶାଳକୁ ରାସ୍ତା ପାହାଚ ମତେ ଯାହା ଲାଗୁଛି ଟୋଟାଲ ସବୁ ପାହାଚ ମିଶିଲେ 1352 ଆମେ ଯୋଉ କହୁଥିଲେ ଗୋଟେ ମନ୍ଦିରକୁ ଆସିଲେ 1352 କାହିଁକିନା ଯୁଆଡ଼େ ଏଠି ଆସିଲେ ଖାଲି ପାହାଚ ପାହାଚ ଏଇଠି କ'ଣ ଉପରକୁ ତ ଆମେ ଜାଣିନୁ କ'ଣ ବାଟ କୁଆଡ଼େ କ'ଣ ଯାଉଛୁ ଦେଖାଯାଉ ଏଇ ଗୋଟେ ପିଲା ତା ଥକିକି ବସିଲ ଏଠି ଆସି ପହଞ୍ଚିଲେ କଣ ଶ୍ରେୟ କାହାକୁ କଣ ଗଲା କଣ ଆଉ କଣ କେମିତି ଠାକୁରଙ୍କର ଖୁସି ହଉଛି ମାନେ ମୁଁ କଣ କଣ କି ଚାଲ ଆସ ଆସ ଉପରେ ଚାଲ କିଛି ଆସ ଆସ ଆରେ କ୍ୟାମେରା ଥୋଡି ଚୁଡାରି ପାଖରେ ଅଛି ତୁ ଭିଡିଓ କରୁନୁ କି ହଁ ରେକର୍ଡିଂ କରୁନୁ ଏଇ ଆସି ପହଞ୍ଚିଲୁ ଏଇଟା ଗୋଟେ କ'ଣ ଏଇଟା ବୋଧେ ସୀତାଙ୍କ ଏତୁଳି ଶାଳ ନା କ'ଣ ଆପଣ ଦେଖୁଛୁ ଏଇଟା ବୋଧେ କ'ଣ ଏଇଟା ବୋଧେ ସବୁଦିନ ପାଇଁ ଏମିତି ଏଇଟା ବୋଧେ ସବୁଦିନ ପାଇଁ ଏମିତି ମନେ ଚଳୁଥାଏ ହଁ ବେ ସୀତାଙ୍କ ଏତୁଳି ଶାଳ ସବୁଦିନ ପାଇଁ ଏମିତି ଚଳୁଥାଏ ଏଇଟା ଗୋଟେ କପିଳାସ ପ୍ରକୃତରେ ବୋଧେ କପିଳାସ ବୋଧେ ଏଇଠି କ'ଣ ଠାକୁରଙ୍କର ଅଛି ଏଠି ଗୋଟେ କ'ଣ କପିଳାସ ଜାଣିନି ଦେବସଭା ଏଇଟା ହେଲା ଦେବସଭା ଏଇଠି ଦେବମାତା ମାନଙ୍କର ସଭା ହୁଏ ଏଇଟା ଗୋଟେ ଦେବତା ମାନଙ୍କର ଆହୁରି ସେତେ ଉପକୃତ ହେଇଯିବାକୁ ପଡ଼ିବ ଆମକୁ ସେଠିକି ଏଇଠି ଆମେ ଆସିକି ପହଞ୍ଚିଲୁ କପିଳ ମୁନିଙ୍କ ତପୋବନ କପିଳ ମୁନି ତପୋବନ ଏଠି ଗୋଟେ ପରମ୍ପରା ଅଛି ମୁଣ୍ଡରେ କ'ଣ ଘଣ୍ଟି ବଜାନ୍ତି ଏଠି ଗୋଟେ ପରମ୍ପରା ଅଛି ହରିହର ଆଶ୍ରମ ଏଇଟା ହରିହର ଆଶ୍ରମ ଆଗକୁ ଦେବସଭା କ'ଣ ଦେବସଭା ହୁଏ କପିଳାସ ଦର୍ଶନ କରିବା ପାଇଁ 5 ବର୍ଷ ହେଲା ବାହାରିଲେଣି ଠାକୁରଙ୍କର ଡୋରି ଲାଗୁନି ମୁଁ ଦର୍ଶନ କରିବା ପାଇଁ ବି ଆସିପାରୁନଥିଲି ଯାହା ହଉ ଦିନ ପରେ ଫାଇନାଲି ଡୋରି ଲାଗିଲା ଆମେ ଯାହା ହଉ ଦର୍ଶନ କଲୁ ଏଇଟା ଗୋଟେ ଆଉ ଗୋଟେ ଆମେ ଗୋଟେ ଯାଇଥିଲୁ ନୟାଗଡ଼ର ନୀଳମାଧବ ମନ୍ଦିର ସେଟା ବି ବହୁତ ୱେଟ୍ କରିକରି ଫାଇନାଲି ବୋଧେ 4-5 ବର୍ଷ ପରେ ପୂର୍ବରୁ ଯାଇଥିଲୁ ବହୁତ କଷ୍ଟରେ ଠାକୁର ଦର୍ଶନ ଯାହା ମିଳିଲା ଏଇଟା କିନ୍ତୁ ଯେଉଁ 1352 ପାହାଚ କହୁଛୁ ସତ କଥା ଏଇ ପାହାଚ କଥା ସବୁ ମିଶିଲେ 1352
जमा नुहे चढ़िया तो नुह हाथ में पानी बोटल टे खाद्य पीट आनी पानी बोटल आनी आईभिया पिला आने तले बसईदे कह आसनी तले बस दे दर्शन कले आप जी किसी असुविधा ना नाइ पिला जोश अच्छी ଫାଇନାଲି ଆମେ ପହଞ୍ଚିଗଲୁ ସୀତାଙ୍କର ଏନ୍ତୁଡ଼ି ଶାଳ ପହଞ୍ଚିଗଲୁ ତଥା ଫାଇନାଲି ପହଞ୍ଚିଗଲୁନି ଏଇଟା ଗୋଟେ ବୋର୍ଡ ମରା ହେଇଛି କିନ୍ତୁ ଟିକେ ଉପରକୁ ଗଲେ ଏଇଠି କ'ଣ ଧୂଆଁ ବି ହେଉଛି ପୂଜାର୍ଚ୍ଚନା କ'ଣ ହେଉଥିବ ବୋଧେ ଧୂଆଁ ହେଉଛି ଏଇଟା ସୀତାଙ୍କର ଏନ୍ତୁଡ଼ି ଶାଳ ମାନେ ବୋଧେ ସୀତା ଏଇଠି ଜନ୍ମ ହେଇଥିଲେ ଏଇଟା ଯେଉଁ ଆପଣଙ୍କୁ ଦେଖେଇବି ଏଇଟା ସବୁଦିନ ପାଇଁ ବହୁତ ଦିନ ପାଇଁ ଜଳେ ଏଇଟା ଏଇଟା ସବୁବେଳେ ପାଇଁ ଏଇଟା ମାନେ ଦିନ ରାତି ବାର ମାସ ଯାଏଁ ଏଇଟା ଥାଏ ଏଇଟା ହେଲା ସୀତାଙ୍କର ଗୁମ୍ଫାଟା ଆମର ସୀତାଙ୍କ ଏତୋଟି ସେଟା ଦର୍ଶନ ହେଇଗଲା ଆମେ ରିଟର୍ନ କରୁଛୁ ଆଉ ଦେବସଭା ଯିବା ପାଇଁ ଆମ ଦେହରେ ପେସେଣ୍ଟ ନାହିଁ ଆଉ ମାନେ ବଳ ନାହିଁ ଗୋଡ଼ ହାତ ଫୁଟୁଆ ହେଇଗଲାଣି ଏଇଭଳିଆ ରାସ୍ତାରେ ଚାଲିକି କେମିତି ଆସୁଛନ୍ତି ଦେଖୁନାହାନ୍ତି ଆଉ ଯାଇ ଆମେ ଯାହା ସେ ପଛ ପିଲାଟା ଜମା ଚାଲିପାରୁନି ସେଥିପାଇଁ ଆମେ ରିଟର୍ନ କରିବା ପାଇଁ ଯାଉଛୁ ଛାଡ଼ ରିଟର୍ନ କରୁଛୁ ଏବେ ବାଟରେ ଗଲାବେଳେ ପୁଣି ଜୋରନ୍ଦା ବୁଲିବାର ଅଛି ଜୋରନ୍ଦା ଗଲାବେଳେ ଜୋରନ୍ଦା ଗଲେ ଦେଖା ଆଉ